ଆଜି ଆମେ ଗୋଟେ ବହୁତ ବଡ଼ ନ୍ୟାସନାଲ୍ ଡିଜାଷ୍ଟର ବିଷୟରେ କଥା ହେବା। ଆଫ୍ଟର ଫ୍ରିଡମ୍ ଆମ ଦେଶ, ଆମ ପ୍ରିୟ ଭାରତ ଗୋଟେ ଡେଭଲପିଂ କଣ୍ଟ୍ରି ହେଇକି ରହିଆସିଛି। ଆଜି ପର୍ଯ୍ୟନ୍ତ ଡେଭଲପଡ କଣ୍ଟ୍ରି କାହିଁକି ହେଇପାରିଲାନି? ତାର ବହୁତ ବଡ଼ ରିଜନ୍ ହେଉଛି କି ଆମର ଏଜୁକେସନ୍ ସିଷ୍ଟମ୍। କାରଣ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ସବୁଠୁ ବଡ଼ କାରଣଟା ହେଉଛି ଆମର current education system. Education system କାହିଁକି ଏଥିପାଇଁ ଦାୟୀ ଅଛି, ମୁଁ ଦୁଇ ତିନିଟା ସେଣ୍ଟେନ୍ସରେ ଆପଣଙ୍କୁ ବୁଝାଉଛି। ଯଦି ଏଜୁକେସନ୍ ସିଷ୍ଟମ୍ଟା ଏତେ ଭଲ ଅଛି, ତାହେଲେ ପ୍ରୋବ୍ଲେମ୍ କେଉଁଠି ଅଛି? କେବଳ ତାର ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍। କ'ଣ ହେଉଛି ଏଜୁକେସନ୍ ସିଷ୍ଟମ୍ରେ? ଟିଚର୍ସ ମାନେ ଏତେ ଭଲ ପାଠ ପଢ଼ାଉଛନ୍ତି, ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ସେମାନେ ବି ବହୁତ ବଢ଼ିଆ ଗ୍ୟାରେଣ୍ଟେଡ଼ ଏଜୁକେସନ୍ ଦେଉଛନ୍ତି। ଛୁଆଙ୍କର ପ୍ରପର୍ ରେଜଲ୍ଟ ବି ଆସୁଛି, 100% ରେଜଲ୍ଟ, ମାର୍କେଟ ଆଗରେ ହୋର୍ଡ଼ିଂ ସବୁ ଲଗାଉଛନ୍ତି। ତାହେଲେ ପ୍ରୋବ୍ଲେମ୍ କେଉଁଠି ରହିଲା? କାହିଁକି ଆମର ପିଲାମାନେ ଏତେ ଡେଭଲପ୍ ହେଇପାରୁନାହାନ୍ତି କି ଆମ କଣ୍ଟ୍ରି ବି ଗୋଟେ ଡେଭଲପ୍ କଣ୍ଟ୍ରି ହିସାବରେ କାହିଁକି ଆଗକୁ ବଢ଼ିପାରୁନି? ରିଜନ୍ ହେଉଛି କି ଆମର ଯେଉଁ ମିଡ଼ିୟମ୍ ଅଛି, ଆମେ ଯେଉଁ ମିଡ଼ିୟମରେ ପାଠ ପଢ଼ୁଛେ, ବହୁତ କିଛି ମିଡ଼ିୟମ୍ ଅଛି। ଆଇସିଏସ୍ଇ ପ୍ୟାଟର୍ନ, ସିବିଏସ୍ଇ ପ୍ୟାଟର୍ନ ଅଛି, ଷ୍ଟେଟ୍ ବୋର୍ଡ଼ ସବୁ ଅଛି। କିନ୍ତୁ ଆମେ ଯେତେବେଳେ ମିଡ଼ିୟମକୁ ଆସୁଛେ, ପାଠପଢ଼ାର ମିଡ଼ିୟମ୍ କ'ଣ? Language medium. ତ ଷ୍ଟେଟ୍ ବୋର୍ଡ଼ ମାନଙ୍କର ମିଡ଼ିୟମ୍ ହେଉଛି ସେମାନଙ୍କର mother tongue medium. Suppose in Tamil Nadu Tamil medium ଥିବ, ଇନ୍ ଆନ୍ଧ୍ରା ତେଲୁଗୁ ମିଡ଼ିୟମ୍ ଥିବ, ଇନ୍ ଓଡ଼ିଶା ଓଡ଼ିଆ ମିଡ଼ିୟମ୍ ଥିବ, ୟୁପି ଆଣ୍ଡ ବିହାର ହିନ୍ଦୀ ମିଡ଼ିୟମ୍ ଅଛି। ତେଣୁ ଏଇଟା ହେଉଛି ଷ୍ଟେଟ୍ ବୋର୍ଡ଼ର ମିଡ଼ିୟମ୍। ତାପରେ ଆମେ ଆସିବା ଇଂଲିଶ ମିଡ଼ିୟମ୍ ଆଡ଼କୁ। ଯଦି କୌଣସି ପ୍ୟାରେଣ୍ଟ ଚାହୁଁଛନ୍ତି ତାଙ୍କ ଛୁଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁ, ତାହେଲେ ସେମାନେ କ'ଣ କରନ୍ତି? ଛୁଆର ବହୁତ ବଡ଼ ଆକାରରେ ପେମେଣ୍ଟ କରିକି ସେମାନେ ଛୁଆକୁ ଆଡ଼ମିସନ୍ କରାନ୍ତି ଗୋଟେ ଭଲ ରିନୋଣ୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ସେ ସ୍କୁଲରେ ଆକ୍ଚୁଆଲି ପାଠ କ'ଣ ପଢ଼ା ହେଉଛି ଆଉ କେମିତି ପଢ଼ା ହେଉଛି, କେବେ ଏଇଟା ଧ୍ୟାନ ଦେଇଛନ୍ତି? ଏଇଟା ହେଉଛି ଗୋଟେ ବହୁତ ବଡ଼ ନ୍ୟାସନାଲ୍ ଇସ୍ୟୁ। ପ୍ଲିଜ୍ ୟା ଉପରେ ଧ୍ୟାନ ଦିଅନ୍ତୁ। ପାଠ କେମିତି ପଢ଼ା ହେଉଛି? ପାଠ ଭଲ ପଢ଼ାଉଛନ୍ତି। ଟିଚର୍ସ ମାନେ ଅଛନ୍ତି, ବହୁତ ପୁରୁଣା ଏକ୍ସପିରିଏନ୍ସ ଟିଚର୍ସ ମାନେ ଅଛନ୍ତି। ସେମାନେ ଗୋଟାଏ ମେଥଡ଼ ୟୁଜ୍ କରନ୍ତି ପାଠ ପଢ଼ାଇବା ପାଇଁ। ସେ ମେଥଡ଼ଟା ହେଉଛି ଟ୍ରାନ୍ସଲେସନ୍ ମେଥଡ଼। ସେମାନେ ଟିଚର୍ସ ନୁହନ୍ତି, they are only the translator. ଯେଉଁ ଟିଚର ଯେତେ ଭଲ ଭାବରେ ଟ୍ରାନ୍ସଲେଟ୍ କରିକି ପିଲାଙ୍କୁ ପଢ଼େଇ ପାରିଲା, ସେଇ ଟିଚର ସେତେ ଭଲ ଟିଚର ହେଇପାରିଲା। ମାନେ ଯେମିତିକି ଗୋଟେ ବୁକ୍ରେ, ସିବିଏସ୍ଇରେ ଆମେ ଗୋଟେ କ୍ଲାସ୍ର ଗୋଟେ ବୁକ୍ର ଏକ୍ଜାମ୍ପଲ୍ ନେବା। ସିବିଏସ୍ଇ କ୍ଲାସ୍ରେ ସବୁ ବୁକ୍ ଏକ୍ସେପ୍ଟ ଲାଙ୍ଗୁଏଜ୍ ବୁକ୍, ବାକି all books are in English. ସବୁ ଯଦି ଇଂଲିଶରେ ଅଛି, ଇଂଲିଶରେ ରଖିବାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ କାରଣ ବି ଅଛି, କାରଣ ଇଂଲିଶଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ୱାର୍ଲଡରେ 90% ଅଫ୍ କଣ୍ଟ୍ରିଜରେ ଇଂଲିଶ ଲାଙ୍ଗୁଏଜ୍ ଚାଲୁଛି। ତେଣୁ ଯଦି ଆପଣଙ୍କର ଛୁଆ କି ଆମେ ଯଦି ଇଂଲିଶରେ ଏକ୍ସପର୍ଟ ହେଇଯାଉଛେ, ଇଂଲିଶ ଲାଙ୍ଗୁଏଜ୍ ଆମର କମ୍ଫର୍ଟେବିଲିଟି ଆସିଯାଉଛି, କମ୍ଫର୍ଟ ଜୋନ୍ ଆସିଯାଉଛି, ତାହେଲେ ଆମେ ଯେକୌଣସି ଜାଗାରେ ବି ଯାଇକି ସର୍ଭାଇଭ୍ କରିପାରିବା। ଆମର ଫିଲିଙ୍ଗସ୍, ଆମର ଯାହା ବି ଅଛି, ଆମେ ଇଂଲିଶରେ ଏକ୍ସପ୍ରେସ୍ କରିପାରିବା ସବୁ ଜାଗାରେ ଯାଇକି। ତେଣୁ ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ତ ବହୁତ ଅଛି। ତା ସାଙ୍ଗରେ ମଦର ଟଙ୍ଗର ବି ଇମ୍ପୋର୍ଟାନ୍ସ ଅଛି। ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଛୁଆଟା ଲାଙ୍ଗୁଏଜ କେମିତି ଶିଖୁଛି ଆଉ କେଉଁଠୁ ଶିଖୁଛି? ଯେତେବେଳେ ଛୁଆ ଜନ୍ମ ହେଇକି ମା ପେଟରୁ ଆସିଲା, ସେତେବେଳେ ସେ କୌଣସି ଲାଙ୍ଗୁଏଜ ଶିଖିଥିଲା କି? ନାହିଁ। ତ ସେ ଫାଷ୍ଟ କେଉଁ ଲାଙ୍ଗୁଏଜ ଶିଖୁଛି? ମଦର ଟଙ୍ଗ। ତେଣୁ ସେଇଥିପାଇଁ ତାକୁ ମଦର ଟଙ୍ଗ କୁହାଯାଏ। କେବଳ ମା ପାଖରେ ଛୁଆ ଏକା ଯଦି ରହିବ, ତାହେଲେ ବି ସେ ଲାଙ୍ଗୁଏଜ ଶିଖିପାରିବନି ଛୁଆ। ତାହେଲେ ସେ ଲାଙ୍ଗୁଏଜ ଶିଖିଲା କେଉଁଠୁ? ଆମର ସରାଉଣ୍ଡିଂରୁ, ପରିବେଶରୁ ଶିଖିଲା ମଦର ଟଙ୍ଗ। ତେଣୁ ଛୁଆ ପାଇଁ କୌଣସି ବି ଲାଙ୍ଗୁଏଜ ଶିଖିବାଟା ବହୁତ କିଛି ହାର୍ଡ ଟପିକ୍ ନୁହେଁ। ଛୁଆ ଇଜିଲି ସେ ଲାଙ୍ଗୁଏଜ ଶିଖିପାରିବ। ମଦର ଟଙ୍ଗ କାହାକୁ କୁହାଯାଏ ଆପଣ ଜାଣିଛନ୍ତି? ଖାଲି ସ୍ପିକ୍, ରିଡ୍ ଆଣ୍ଡ ରାଇଟ୍ ଏଇ ତିନିଟା କମ୍ପୋନେଣ୍ଟ ଥିଲେ ସେଇଟା ମଦର ଟଙ୍ଗ ହେଇପାରିବନି। ସେଇଟା ଆସିବ ଲାଙ୍ଗୁଏଜ ନୋନ୍ରେ। ମଦର ଟଙ୍ଗ ଏଇଠି ଆସିବ ଚାରିଟା କମ୍ପୋନେଣ୍ଟରେ: speak, read, write and think. ଯଦି ଥିଙ୍କିଂ ସ୍କିଲ୍ ଆପଣଙ୍କର ଯେଉଁ ଲାଙ୍ଗୁଏଜରେ ଆସୁଛି, ତାହେଲେ ସେଇଟା ହିଁ ଆପଣଙ୍କର ଆକ୍ଚୁଆଲ ମଦର ଟଙ୍ଗ। ତାହେଲେ ଆମେ ମଦର ଟଙ୍ଗ ହିସାବରେ ଆମେ ଇଂଲିଶଟାକୁ କାହିଁକି ମଦର ଟଙ୍ଗ କରିପାରିବାନି? ଯଦି ଇଂଲିଶ ଲାଙ୍ଗୁଏଜର ଏତେ ଇମ୍ପୋର୍ଟାନ୍ସ ଅଛି ଫ୍ୟୁଚରରେ, ତାହେଲେ ଇଂଲିଶକୁ ଆମେ ଏତେ କାହିଁକି ନେଗ୍ଲେକ୍ଟ କରି ଦେଖୁଛୁ? ଗୋଟେ ଇଂଲିଶ ନାଁ ଶୁଣିଲେ ଆମର ଗୋଟେ ଡର କ୍ରିଏଟ୍ ହେଇଯାଉଛି। ଆଉ ବହୁତ ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲାଙ୍କୁ ଆପଣ ଡାକି ଦିଅନ୍ତୁ, ତାଙ୍କ ଟିଚର୍ସକୁ ବି ଡାକି ଦିଅନ୍ତୁ, ସେମାନେ ଇଂଲିଶରେ ତାଙ୍କର ଫ୍ଲୁଏନ୍ସି ବିଲକୁଲ ନାହିଁ। କାହିଁକି ନାହିଁ? ରିଜନ୍ ହେଉଛି ଗୋଟିଏ, କେବଳ ଟ୍ରାନ୍ସଲେସନ୍ ମେଥଡ଼। ଆମର ହ୍ୟୁମାନ୍ ବ୍ରେନ୍ ନା, ଇଏ ବହୁତ ସ୍ମାର୍ଟ ଆମଠୁ। ଆମେ ଯେତିକି ଭାବୁଛେ, ତାଠୁ ବି ବହୁତ ସ୍ମାର୍ଟ ଆଉ ବହୁତ ଅଳସୁଆ ବି। କ'ଣ ଅଳସୁଆ ଏଥିରେ ହେଲା? ବ୍ରେନ୍ କେମିତି ଅଳସୁଆ ଅଛି ଦେଖନ୍ତୁ। ସବୁବେଳେ ଆମେ ଚାହୁଁଛେ ଇଜି ଆଉ ସର୍ଟକଟ୍ ୱେରେ ଯିବା ପାଇଁ। ସପୋଜ ଗୋଟେ ରେଲୱେ ପ୍ଲାଟଫର୍ମରେ ଫର୍ ଏକ୍ଜାମ୍ପଲ୍, ଆମେ ଯାଉଛୁ ଗୋଟେ ଟ୍ରେନ୍ ଧରିବା ପାଇଁ। ଯଦି ଆମେ ଟିକେ ୟଙ୍ଗ ଏଜ୍ର ଅଛେ, ତାହେଲେ ଆମେ ଜେନେରାଲି କ'ଣ କରୁଛେ? ପ୍ଲାଟଫର୍ମ ଉପରେ ଅଛି ଫୁଟ୍ ଓଭର ବ୍ରିଜ୍, ଆମେ ସେଇଟା ୟୁଜ୍ କରୁନେ। ତଳେ ଦେଖୁଛେ ଟ୍ରେନ୍ ଆସୁଛି କି ନାହିଁ, ଦେଖିକି ଆମେ ସେମ୍ ଟାଇମ୍ ନେକ୍ସଟ ପ୍ଲାଟଫର୍ମକୁ ଆମେ ଟ୍ରାକ୍ ଉପରେ ପଳେଇ ଯାଉଛେ ଜମ୍ପ କରିକି, କାହିଁକିନା ସେଇଟା ହେଉଛି ସର୍ଟକଟ୍ we. ତେଣୁ ସେମିତି ଆମର ବ୍ରେନ୍ ବି ସେଇଆ ଭାବୁଛି ସବୁବେଳେ। ଆମେ ଆମ ବ୍ରେନ୍କୁ ସେମିତି ହିଁ ଟ୍ରେନ୍ କରିଛେ। ତେଣୁ ଆମ ବ୍ରେନ୍ କ'ଣ ଚାହୁଁଛି କି ଇଜି ଆଉ ସର୍ଟକଟ୍ we ଆସିଯାଉ। ତ ଇଜି ସର୍ଟକଟ୍ we କେମିତି ଆସିବ? ଆମେ ପିଲା ବେଳୁ, ଛୁଆ ବେଳୁ ଆମେ ଆମ ପିଲାମାନଙ୍କୁ କି ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଗୋଟେ ଏଇ ଇଜି ସର୍ଟକଟ୍ ୱେରେ ଟ୍ରେନ୍ କରିଛନ୍ତି। କେମିତି? ଆସନ୍ତୁ ଦେଖାଉଛି। ଗୋଟେ କ୍ଲାସ୍ରେ ସପୋଜ୍ ଗୋଟେ ଟିଚର ପଢ଼ଉଛନ୍ତି, "This is a book" କି "Please come here" କହିଲେ। ଟିଚର କହିଲେ ଆମକୁ, "Please come here." ଆମେ କ'ଣ କଲେ? ଆରମ୍ଭରୁ ସେ ଆମକୁ ମଦର ଟଙ୍ଗରେ କହି ଆସୁଥିଲେ, କହି ଆସୁଥିଲେ। ସଡନଲି ଆଜି କ'ଣ ହେଲା? ଟିଚର କହିଲେ, "Please come here." ଆମେ ତ କିଛି ବୁଝିପାରିଲେନି। ତାହେଲେ ଆମେ ସେଠି କ'ଣ କରିବା? କିଛି ଆଉ ରିଆକ୍ସନ୍ ଦେବାନି, ଆମେ ଚୁପଚାପ ସେମିତି ରହିବା। ତାପରେ ଟିଚର କ'ଣ ଭାବିବେ? ନେକ୍ସଟ ଷ୍ଟେପ୍ ଟିଚରଙ୍କର କ'ଣ? ଆପଣ ନିଜେ ଭାବିକି ଦେଖନ୍ତୁ, ଆପଣ କ'ଣ ଭାବିବେ ସେଇ ଜାଗାରେ? ଭାବିବେ ଯେ "Please come here" ମାନେ ମୁଁ ଯେଉଁ କହିଲି, ବୋଧେ ସେଇଟା ପିଲା ବୁଝିପାରିଲାନି। ତାପରେ ସେଠି ଆପଣ ଇମିଡ଼ିଏଟଲି ତାକୁ ଟ୍ରାନ୍ସଲେଟ୍ କରିକି ବୁଝେଇବେ, "ବାବା, please come here ମାନେ ଏଠିକି ଆସ।" ସରିଲା ସେଠି, ଲାଙ୍ଗୁଏଜ ଲର୍ଣ୍ଣିଂ ପ୍ରୋସେସ୍ ଶେଷ। ଆପଣ ଏତେ ବଡ଼ ଗୋଟେ ମୋଟିଭ୍ ରଖିଥିଲେ, ନାଇଁ, ମୁଁ ଆଜିଠୁ ମୋ ଛୁଆ ସହିତ ଇଂଲିଶରେ କଥାବାର୍ତ୍ତା କରିବି, ମୁଁ ସବୁ କିଛି କହିବି। The moment you translated your language to mother tongue, whatever you spoke in English, you just translated to mother tongue, ସେଇ ମୋମେଣ୍ଟରୁ ଛୁଆର ବ୍ରେନ୍ରେ ଏଇଟା ଫିଟ୍ ହେଇଗଲା ପରମାନେଣ୍ଟଲି କି ନା, ଯେତେବେଳେ ବର୍ତ୍ତମାନ ଫ୍ୟୁଚରରେ ଇଂଲିଶ କିଛି କହିବେ, ତାହେଲେ ମୁଁ ଏତେ କିଛି ରିଆକ୍ଟ କରିବା ଦରକାର ନାହିଁ। ମୁଁ ୱେଟ୍ କରିବି କେବେ ଟ୍ରାନ୍ସଲେସନ୍ ହେବ। ତେଣୁ ସେଇ ଜିନିଷଟାକୁ ୱେଟ୍ କରି କରି ପିଲାମାନେ କ୍ଲାସ୍ରେ ବି ୱେଟ୍ କରୁଛନ୍ତି, ଟିଚର ଟ୍ରାନ୍ସଲେଟ୍ କରୁଛନ୍ତି, ଘରେ ପ୍ୟାରେଣ୍ଟସ୍ ମାନେ ବି ଟ୍ରାନ୍ସଲେଟ୍ କରୁଛନ୍ତି। ଗୋଟେ ଛୁଆ ତାର ଲାଙ୍ଗୁଏଜ ଶିଖିବ କେମିତି? Impossible to learn. କେମିତି ଶିଖିବ? ରଟା ମାରି ମାରି ଶିଖିବ। କୌଣସି ବି ବୁକ୍ରେ, ଇଂଲିଶ ମିଡ଼ିୟମ ସ୍କୁଲର କୌଣସି ବୁକ୍ର କୌଣସି ପେଜ୍ରେ ମୋତେ ଟିକେ ଖୋଲିକି ଦେଖେଇ ଦିଅନ୍ତୁ, ଯେଉଁଠି ଲେଖା ହେଇଥିବ, ଯଦି ଛୁଆ ଏଇ ଟପିକ୍ଟା ବୁଝିପାରୁନି କି ପର୍ଟିକୁଲାର ଜିନିଷଟା ବୁଝିପାରୁନି, ତାହେଲେ ତାକୁ ମଦର ଟଙ୍ଗରେ ଟ୍ରାନ୍ସଲେଟ୍ କରିକି ବୁଝାଯାଉ। କେଉଁଠି ଲେଖା ହେଇଛି? ଯଦି ଇନଷ୍ଟ୍ରକ୍ସନ୍ ଆମକୁ ସେମିତି ନାହିଁ, ବୁକ୍ରେ କିଛି ବି ସେମିତି ଲେଖା ହିଁ ହେଇନି, କେଉଁଠି ବି କୌଣସି ଏଜୁକେସନ୍ ସିଷ୍ଟମରେ ବି ଲେଖା ହେଇନି କି ପିଲାକୁ ଟ୍ରାନ୍ସଲେଟ୍ କରିକି ବୁଝାଯାଉ, ତାହେଲେ ଟିଚର ସେ ଭୁଲ କରୁଛନ୍ତି କାହିଁକି? ଏଇଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ମିଷ୍ଟେକ୍। କାହିଁକି ସେ ଭୁଲ କରୁଛନ୍ତି ଟିଚର ମାନେ, ଯେଉଁଟାକି କରିବା କଥା ନୁହେଁ? ସେଇଥିପାଇଁ ହିଁ ଗୋଟେ ଛୁଆର ଲାଙ୍ଗୁଏଜ ଡେଭଲପମେଣ୍ଟ ସ୍କିଲ୍ଟା ବହୁତ ୱିକ୍ ରହୁଛି, ସ୍ପେଶାଲି ଇନ୍ ଇଂଲିଶ। ଇଂଲିଶରେ ଯେତେବେଳେ ଛୁଆର ଥିଙ୍କିଂ ସ୍କିଲ୍ ଆସିବ, ସେତେବେଳେ ଆପଣ ଭାବିବେ ସେ ଇଂଲିଶ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛି। ଆଉ ସମସ୍ତେ ଆଜିକାଲି କ'ଣ ହେଇଛି, ମାର୍କ ପଛରେ ଦୌଡ଼ୁଛନ୍ତି। କେଉଁ ସ୍କୁଲ, କେଉଁ ଇନଷ୍ଟିଚ୍ୟୁଟ୍ କେତେ ଭଲ ରେଜଲ୍ଟ କଲା, ଆମ ଛୁଆକୁ ଆମେ ସେଇଠି ଛାଡ଼ିବା। ଆପଣ ଆଜ୍ ଏ ପ୍ୟାରେଣ୍ଟ ଆପଣ ବହୁତ ଭଲ ଡିସିସନ୍ ନେଉଛନ୍ତି, ଛୁଆକୁ ଗୋଟେ ଭଲ ରିନାଉଣ୍ଡ ସ୍କୁଲରେ ଛାଡ଼ୁଛନ୍ତି। କିନ୍ତୁ ସେଠି କ'ଣ ହେଉଛି, ତାଙ୍କର କୋର୍ ଭ୍ୟାଲ୍ୟୁ କ'ଣ, କ'ଣ ସିଷ୍ଟମ୍ ତାଙ୍କର ଫଲୋ କରୁଛନ୍ତି, ସେଇଟା କେବେ ହେଲେ ଯାଇକି ଦେଖିଛନ୍ତି? ଆପଣଙ୍କ ଛୁଆ ଭଲ ରିନାଉଣ୍ଡ ସ୍କୁଲରେ ପାଠ ପଢ଼ିଲା ପରେ ବି କାହିଁକି ତାର ଇଂଲିଶରେ କନଫିଡେନ୍ସ ଆସୁନାହିଁ, ଏଇ ବିଷୟରେ କେବେ ବି ଚିନ୍ତା କରିଛନ୍ତି? ଆପଣଙ୍କର ଏଫର୍ଟ ତା ପାଇଁ କ'ଣ ଅଛି, ୟା ବିଷୟରେ କେବେ ଭାବିଛନ୍ତି? କେବେ ନାହିଁ। ତେଣୁ କେବେ ହେଲେ ବି ଛୁଆଙ୍କୁ ଏମିତି ସ୍କୁଲରେ ଛାଡ଼ିବା ଆପଣ ବନ୍ଦ କରନ୍ତୁ, ଯେଉଁଠି କେବଳ ଟ୍ରାନ୍ସଲେସନ୍ ମେଥଡ଼ରେ ହିଁ ପଢ଼ାଯାଉଛି। ଯଦି ଆପଣ ଚାହୁଁଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ, ତାହେଲେ ଏମିତି ସ୍କୁଲ ଦେଖନ୍ତୁ ଯେଉଁଠି ଟୋଟାଲ ଟ୍ରାନ୍ସଲେସନ୍ କରାଯାଉ ନାହିଁ। ଆପଣଙ୍କ ଛୁଆକୁ ଟିକେ ପ୍ରୋବ୍ଲେମ୍ ହେବ ଇନିସିଆଲି, ବୁଝିବା ପାଇଁ ଅସୁବିଧା ହେବ ଜିନିଷ, କାହିଁକିନା ପିଲାଦିନୁ ଅଲରେଡ଼ି ଗୋଟେ ଢାଞ୍ଚାରେ ପଳେଇ ଆସିଛି। ତେଣୁ ତାର ବ୍ରେନ୍ ଏତେ ଜଲ୍ଦି ଆକ୍ସେପ୍ଟ କରିବନି। ବଟ୍ ଯେଉଁଠି ବି ଟ୍ରାନ୍ସଲେସନ୍ ହେଉଛି, ସେଇଠି ଆପଣ ଛୁଆକୁ କେବେ ଛାଡ଼ନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଛୁଆ ଇଂଲିଶ ମିଡ଼ିୟମରେ ପଢ଼ୁ ବୋଲି। ନାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣ ଛୁଆ ଓଡ଼ିଆ ମିଡ଼ିୟମରେ ବି ପଢ଼ୁ, ତାହେଲେ କିଛି ଦରକାର ନାହିଁ ଏତେ ଇମ୍ପୋର୍ଟାନ୍ସ ଦେବା। ଆଉ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ଗୋଟେ ଛୁଆ ଲିମିଟେଡ଼ ହେଇକି ରହିଯିବ, କେବଳ ଗୋଟେ ରିଜନ୍ ଭିତରେ, ଓଡ଼ିଶା ଭିତରେ ଲିମିଟେଡ଼ ହେଇକି ରହିଯିବ। ତାପରେ ଛୁଆ ଓଡ଼ିଶା ବାହାରକୁ ଆଉ ତାର କିଛି ଅପସନ୍ ନାହିଁ। ହଁ, ଏମିତି ବହୁତ ଲୋକ ଅଛନ୍ତି ଯାହାର ଓଡ଼ିଶା ଭିତରେ ଲିମିଟେସନ୍ ଅଛି କି ଗୋଟେ ପିଲା ଓଡ଼ିଆ ପାଠ ପଢ଼ି ପଢ଼ି ଓଡ଼ିଆରେ ସେ କି ମଦର ଟଙ୍ଗରେ ସେ ଗୋଟେ ପ୍ରଫେସର ହେଇଗଲା, ଓଡ଼ିଆରେ ସେ ଭଲ ବଡ଼ ଲେକ୍ଚରର ହେଇଗଲା, ଓଡ଼ିଆରେ ଓଡ଼ିଆ ଟିଚର ବନିଗଲା, ତାହେଲେ ବହୁତ ବଢ଼ିଆ, ଇଂଲିଶର କିଛି ଆବଶ୍ୟକତା ହିଁ ନାହିଁ। କିନ୍ତୁ other than this teaching line, other than this literature segment, ତାପରେ ଓଡ଼ିଆର କୌଣସି ଭ୍ୟାଲ୍ୟୁ ନାହିଁ। ତେଣୁ ଆପଣଙ୍କ ଛୁଆକୁ ଯେମିତି ହେଲେ ବି ଇଂଲିଶ ତ ପଢ଼ିବାକୁ ପଡ଼ିବ। ଆଉ ଯଦି ବି ଓଡ଼ିଆ ପଢ଼ୁଛି, ଗୋଟେ ଛୁଆ ଓଡ଼ିଆ ମିଡ଼ିୟମରେ ପଢ଼ୁଛି, ତାହେଲେ ବି ଇଂଲିଶ ଲାଙ୍ଗୁଏଜରେ ଏକ୍ସପର୍ଟ ହେବାଟା କିଛି ଖରାପ ନୁହେଁ। ଗୋଟେ ଛୁଆ ଯଦି ଏକ୍ସଟ୍ରା ଲାଙ୍ଗୁଏଜ କିଛି ଶିଖୁଛି, ନିଜେ ସେ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ହେଇପାରୁଛି, ତାହେଲେ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ। ତେଣୁ ଆମେ ତ ଓଡ଼ିଆକୁ ଡିସରେସ୍ପେକ୍ଟ କରୁନେ କି ମଦର ଟଙ୍ଗକୁ ଆମେ ଡିସରେସ୍ପେକ୍ଟ କରୁନେ, ବହୁତ ଇଜ୍ଜତ ଦେଉଛେ। ତା ସାଙ୍ଗରେ ଗୋଟିଏ ଲାଙ୍ଗୁଏଜ ଏମିତି ଅଛି, ଯେଉଁଟାକି ଇଂଲିଶ, ଯାହାକୁ ଆମେ ଫୁଲ୍ ରେସ୍ପେକ୍ଟ ଦେବା କଥା। ତେଣୁ ଇଂଲିଶ ଲାଙ୍ଗୁଏଜ କେମିତି ଗୋଟେ ପିଲାକୁ ଶିଖେଇ ପାରିବେ, କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବେ? ସ୍କୁଲରେ ଯାହା କରୁଛନ୍ତି, ଆପଣ ଇମିଡ଼ିଏଟଲି ଓଭରନାଇଟ୍ ତାକୁ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଆପଣ ଚାହୁଁଛନ୍ତି ମନେ ମନେ କି ଆମ ଛୁଆ ଇଂଲିଶରେ କନଫିଡେନ୍ସ ଆସୁ, ଆମ ଛୁଆର ଲାଙ୍ଗୁଏଜ ମଦର ଟଙ୍ଗ ଭଳିଆ ସେ ଥିଙ୍କିଂ କରୁ, ଇଂଲିଶ ଲାଙ୍ଗୁଏଜଟା ତା ପାଇଁ ପୁରା ଏକଦମ ଗୋଟେ ଗୋ ଟୁ ଲାଙ୍ଗୁଏଜ ହେଇକି ରହୁ, ତାହେଲେ ମୋର ନେକ୍ସଟ ଭିଡ଼ିଓରେ ଏଇସବୁ ଟେକ୍ନିକ୍ ଉପରେ ବିଷୟରେ ଆମେ କଥା ହେବା କି ଗୋଟେ ଛୁଆ କେମିତି ଇଂଲିଶ ଲାଙ୍ଗୁଏଜରେ ଏତେ ସୁପର କନଫିଡେଣ୍ଟ ହେଇପାରିବ ଆଉ ତାର ଇଂଲିଶରେ ମଦର ଟଙ୍ଗ ଭଳି ତାର ଥିଙ୍କିଂ ଆବିଲିଟି ଆସିବ। ସେ ଯାହା ବି କହିବାକୁ ଚାହୁଁଛି, ସେଇଟା ବ୍ରେନ୍ରେ ଆଗ ଇଂଲିଶରେ ଫର୍ମେସନ୍ ହେବ, ସେଣ୍ଟେନ୍ସ ଟ୍ରାନ୍ସଲେଟ୍ ଫର୍ମେସନ୍ ହେବନି। ଯେମିତି ମଦର ଟଙ୍ଗ ଆପଣ ଯେତେବେଳେ କହୁଛନ୍ତି, ମଦର ଟଙ୍ଗ କେଉଁ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରୁଛନ୍ତି? ବ୍ରେନ୍ରେ ମଦର ଟଙ୍ଗକୁ ଟ୍ରାନ୍ସଲେଟ୍ କିଛି କରୁଛନ୍ତି କି? ନାଇଁ, ଅଟୋମେଟିକ୍ ସେ ଲାଙ୍ଗୁଏଜ ଆସୁଛି, ଆପଣ ରିପ୍ଲାଏ କରୁଛନ୍ତି। ସେମ୍ ସେମିତି ଇଂଲିଶ ଆସିବା ଦରକାର। ଯଦି ଆପଣଙ୍କ ବ୍ରେନ୍ରେ ଟ୍ରାନ୍ସଲେସନ୍ ଆସୁଛି, ସେ ଲାଙ୍ଗୁଏଜରେ କେବେ ଆପଣଙ୍କର ଫ୍ଲୁଏନ୍ସି ଆସିବ ହିଁ ନାହିଁ। ତେଣୁ ଆପଣ ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ସେଥିରେ ମୁଁ ବହୁତ କ୍ଲିଅର ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, କେମିତି ଗୋଟେ ପିଲାକୁ, ଛୋଟ ଛୁଆ, ଭେରି ଇଜି, ଗୋଟେ ଛୋଟ ଛୁଆକୁ ଆମେ କେମିତି ଏକ୍ସପର୍ଟ କରିପାରିବା ଆଉ କମ୍ଫର୍ଟେବିଲିଟି ତାର ଆଣିପାରିବା ଇଂଲିଶ ଲାଙ୍ଗୁଏଜ ଉପରେ, ଯେଉଁଟାକି ସେ ଯେକୌଣସି ସ୍କୁଲରେ ପଢ଼ୁ, ଚାହେ ସେ ସିବିଏସ୍ଇ ସ୍କୁଲରେ ପଢ଼ୁଛି କି ଷ୍ଟେଟ୍ ବୋର୍ଡ଼ରେ ପଢ଼ୁଛି କି ଯେକୌଣସି ସ୍କୁଲରେ ବି ପଢ଼ୁ, କିନ୍ତୁ ଇଂଲିଶ ଲାଙ୍ଗୁଏଜରେ କମ୍ଫର୍ଟେବିଲିଟି ଆଣିବାଟା ହେଉଛି ଆମର ପ୍ରାଇମେରୀ ଡ୍ୟୁଟି। ଯଦି ସେଥିରେ ସେ ଛୁଆ କନଫିଡେଣ୍ଟ ହେଇଗଲା, ଫ୍ୟୁଚରରେ କୌଣସି ବି ଏଜୁକେସନ୍ ତାକୁ ହାର୍ଡ଼ ଲାଗିବନି। କାହିଁକିନା ଆପଣ ଦେଖନ୍ତୁ, ଫ୍ୟୁଚରରେ ଆମର ଏଜୁକେସନ୍ ସିଷ୍ଟମରେ ହିଁ ଏହା ଅଛି। ପିଲା କ'ଣ ହେବ ଫ୍ୟୁଚରରେ, ସେଇଟା ଆମେ ଜାଣିନେ। ସପୋଜ ଛୁଆ ବଡ଼ ହେଲା ପରେ ଗୋଟେ ଆଡ଼ଭୋକେଟ୍ ହେଉଛି, ବଡ଼ ହେଲା ପରେ ସେ ଏମବିବିଏସ୍ କରୁଛି, ସାଇଣ୍ଟିଷ୍ଟ ହେଉଛି କି ବଡ଼ ହେଲା ପରେ ଗୋଟେ ଡିଫେନ୍ସରେ ବଡ଼ ଅଫିସର ବି ହେଉଛି, ଯାହା ବି ହଉ, ସବୁ ଷ୍ଟଡି କେଉଁ ଲାଙ୍ଗୁଏଜରେ ଅଛି? ଇଂଲିଶ ଲାଙ୍ଗୁଏଜରେ। ଯଦି ଇଂଲିଶ ଲାଙ୍ଗୁଏଜରେ ସବୁ ଷ୍ଟଡି ଅଛି, ତାହେଲେ ଆମେ ଏବେଠୁ କାହିଁକି ଚେଷ୍ଟା ନ କରୁଛେ କି ଇଂଲିଶ ତାର କମ୍ଫର୍ଟେବୁଲ୍ ଲାଙ୍ଗୁଏଜ ହେଇକି ରହୁ ବୋଲି? ଯଦି କମ୍ଫର୍ଟେବିଲିଟି ଆସିଗଲା, ତାହେଲେ ଯେତେ ପାଠ ଅଛି ଆଗକୁ ହାୟର ଏଜୁକେସନ୍, ତା ପାଇଁ ଭାବନ୍ତୁ କେତେ ଇଜି ହେଇଯିବ। ଗୋ ଟୁ ଲାଙ୍ଗୁଏଜ ହେଇଯିବ ଇଂଲିଶଟା। ସେ ଇଂଲିଶ ବହି ଦେଖିଲା ମାନେ ତାଙ୍କର ମାଇଣ୍ଡରେ ଆସିବ ନା, ଏଇଟା ହେଉଛି ମୋର ସବୁଠୁ କମ୍ଫର୍ଟେବୁଲ୍ ଲାଙ୍ଗୁଏଜ, ମୁଁ ଏଇ ଲାଙ୍ଗୁଏଜରେ ସବୁ କିଛି ବୁଝିପାରିବି। ତା ପାଇଁ ଏକ୍ସଟ୍ରା ଟ୍ୟୁସନ୍ ବି ଦରକାର ପଡ଼ିବନି ଫ୍ୟୁଚରରେ। ତେଣୁ ଏବେଠୁ ଆପଣ ଚେଷ୍ଟା କରନ୍ତୁ, ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, କେମିତି ଟିପ୍ସ ଆଣ୍ଡ ଟ୍ରିକ୍ ୟୁଜ୍ କରିକି ଆମେ ଗୋଟେ ଇଂଲିଶ ଲାଙ୍ଗୁଏଜଟାକୁ ଏତେ ପରଫେକ୍ଟଲି ଗୋଟେ ପିଲାକୁ ବାଲାନ୍ସ କରିପାରିବା ଆଉ ତାର ଥିଙ୍କିଂ ସ୍କିଲ୍ ମେନଲି ଆମେ ଇଂଲିଶରେ ଆଣିପାରିବା। ପ୍ଲିଜ୍ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।